ମୁଁ ତ ଭାବି ନାଇଥିଲି ଆଜି ମୁଇଁ କାମ୍ କରି ଯିମି ବୋଲି ଆଉ ସକାଳୁ ସକାଳୁ ଏଇଟା ବାହାରି ପଡ଼ିଛି କାମ୍ କରି ଯିବାର୍ ଲାଗି ଯେନ୍ଟାକି ଆଜି ଗୁଟେ ଘର କାମ୍ଟେ କରି ଯିବାର୍ ଅଛେ ଚାଲ ଆଗ୍କେ ସବୁ ଭିଡ଼ିଓରେ ଦେଖାବି ଆଉ ମୁଇଁ ଇଟା ଚାଲ୍ଲି କାମ୍ କରି। ଆଜି ମୋର୍ ସକାଳର ଛୁଟିଆ ମିନି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ଚାଲ ଭିଡ଼ିଓ ଦେଖ୍ମା ଆଉ ଏଇଟା ତ ଆମେ କାମ୍ ଜାଗାକେ ପଲେଇ ଆଇଲୁଁ କାମ୍ ଜାଗାରେ ଆସିକିରି ଇଟା ରୋଡ଼୍ ବାଇଣ୍ଡିଂ କାମ୍ ଜାଗା ଥିଲା ବୋଲେ ଆଜି ବେଣ୍ଡ ପଡ଼ୁଛେ ଗୁଟେ ଘର୍ କାମ୍ କରି ଆଇଛେଁ ଆଉ ଇଟା ବେଣ୍ଡ ପଡ଼ୁଛେ ଛଡ଼୍ ମୁଡ଼ୁଥୁନୁ ମୁଡ଼ିକିରି ଇଟା ଛଡ଼ ମୁଡ଼ି ବାନ୍ଧୁଛୁଁ ଛଡ଼ ବନ୍ଧା ଚାଲିଛେ ଆଉ କାମ୍ ତ ଆଜି ଛଡ଼ କାମ ଇଟା କରି ଆସିଛୁଁ ଆଉ ଇଟା ଏନ୍ତା ସବୁଆଡ଼େ ଇ କାମ୍ ତ ଭାଇ କାଲି କରବାର୍ ଥିଲା ଯେନ୍ତା କି ଆଗରୁ ସେମାନେ କାମ୍ ନାଇଁ କରି ବୋଲେ ଇଟା ଆମେ ଆସିକିରି ଇନେ ଛଡ଼୍ ଆଗ ମୁଡ଼ି ମୁଡ଼ା ଦେନୁ ସବୁ ବନ୍ଧା ହେଲା ତାପରେ ଯେ ଇଟା ଆର୍ ମେନ୍ କଥା କାଣା କି ସେଣ୍ଟ୍ରିଂ କାମ୍ ମୁଇଁ କେବେ ନାଇଁ କରିଥାଏ ଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଇଟା ମତେ ବନ୍ଧେଇ କଲେ କି ଏନ୍ତି ସେନ୍ତି ବାନ୍ଧ ବୋଲି ମତେ ଗୁଟେ ଆଇଡ଼ିଆ ଦେଇଦେଲେ ଯେ ମୁଇଁ ସେନ୍ତା ହିସାବରେ ସେଣ୍ଟ୍ରିଂ ବାନ୍ଧିଲି ଆଉ ଇଆଡ଼େ ଯେ ମୋର୍ କାକା ଆଉ ଇଟା ସବୁ ଲୋକମାନେ ସମସ୍ତେ ମସଲା କେଞ୍ଚି ମୁଡ଼ାଲେ ମସଲା ବନି ସାଇଲେ ଆଉ ପୁରା ଏନ୍ତା ଦେଉଥିଲେ ସମସ୍ତେ ଆର୍ ତ ଭାଇ ଯେନ୍ ଖରା ହଉଥିଲା ଯେ ବାପ୍ରେ ସେଣ୍ଟ୍ରିଂ କାମ୍ ତ ପୁରା ବହୁତ୍ ଟାଇମ୍ ଲାଗିଗଲା ଯେନ୍ତା ସକାଳୁ ବାହାରିଲୁ 7 ବଜେ ଯେ ପୁରା 11 ବଜେ ଯାଇ ସେ କାମ୍ ସଇଲା ଯେନ୍ଟା କି ନ୍ୟୁଟ୍ରାଲ୍ ଇଟା ପଡ଼ୁଛେ ଆଉ ଇଟା ମତେ ତ ଉପର୍କେ କେହି ଡରିକି ନାଇଁ ଆସିଲେ ଆଉ ପୁରା କମ୍ ଛୋଟିଆ ଜାଗା ଥିଲା ଆଉ ସେ ଛୋଟିଆ ଜାଗାରେ ମୁଇଁ ରହିକିରି କାମ୍ କରୁଥିଲି ପୁରା ବହୁତ୍ ରିସ୍କ ଥିଲା କାମ୍ ସମସ୍ତେ ଡରୁଥିଲେ ଆଉ କେହି ନାଇଁ ଯାଉଥିଲେ ବୋଲେ ମିସ୍ତ୍ରୀ ଆର୍ ମୁଇଁ ହେଟା ଉପରେ କାମ୍ କରୁଥିନୁ ଆଉ ଇଟା ଲାଷ୍ଟ ମୁଇଁ ପଲେଇ ଆଇଲି ଟିକେ ବେଲଚା ମାରବାର୍ ଲାଗି ଉପରେ ଟିକେ ଇଏ ଲାଗ୍ଲା କାମ୍ ତ ବୋଲେ ସେଥିଲାଗି ମୁଇଁ ତଲ୍କେ ପଲେଇ ଆଇଲି ଆଉ ବେଲଚା ଇଟା ମାରୁଛେଁ ମସଲା ବନା ହେଇଥିଲା ରେଡ଼ି ତ ଗାମଲା ମାନଙ୍କୁ ଦେଇଦେଲି ଆଉ ଇଟା ମୁଇଁ ଉପର୍କେ ପଲେଇ ଯିବି କାମ୍ କରବାର୍ ଲାଗି एक्चुअली सत कहबाके गले मुई आगରୁ କାମ୍ କରୁଥିଲି लेबर କାମ୍ ବି ସବୁ କାମ୍ କରୁଥିଲି ଇଟା ହଉଛେ ବର୍ଷେ ପାଖାପାଖି ହେଇଛେ बिहा ହେଲା ପରେ ବି କାମ୍ କରିଛें ଆଉ ଏତିକି ଅଲଗା ଲାଗୁଛେ ଆଜି फास्ट टाइम इटा କାମ୍ କରିଛें बोले ଇ ବର୍ଷे ଇଟା ଲୋକମାନେ ଏନ୍ତା ସମସ୍ତେ ମିଶିଥିନୁ ଇଟା ସବୁ ଏନ୍ତା ବସିଥିନୁ କାମ୍ ସରିଗଲା ସବୁଆଡ଼େ ପଟା ସେଣ୍ଟ୍ରିଂ ହେଇକିରି ସବୁଆଡ଼େ ଦେଇଦେନୁ ଫିଲ୍ଅପ୍ କରିଦେଲି ମାଲ୍ ସବୁଆଡ଼େ ପଡ଼୍ଲା ମିସ୍ତ୍ରୀ ସାଙ୍ଗେ କାମ୍ କଲି ଫାର୍ଷ୍ଟ ଟାଇମ୍ ନାଇଁ ଆଗରୁ କରିଛେଁ ବି ଆଉ ଲାଷ୍ଟକେ ତ ଭାଇ ପୁରା ସେମାନେ ଯାହାନେ କାମ୍ କରୁଥିନୁ ସେ ଘର ଆସିଲେ ଆଉ ଇଟା ଆମ୍କୁ ଭୋଜି ଦେଲେ ଖାଇବାର୍ ଲାଗି ପୁରା ଏନ୍ତା ଚିକେନ୍ ନାଇଁ ଦେଇଥିଲା ଆଉ ଡାଲି ହେଇଥିଲା ଆଉ ସେଟା ମତେ ଗଲା ମୁଠେ ଗଲେ ମୁଇଁ ଗଲା ଟିକେ ମାଟି ମୁଟା ଦେଲି ସବୁଆଡ଼େ ଆଉ ସମସ୍ତଙ୍କୁ ଦେଇ ସାରିଲା ପରେ ମୁଇଁ ବି ପଲେଇ ଆସିଲି ଖାଇବାର୍ ଲାଗି ଯେନ୍ଟାକି ଆମର୍ ରିସାନ୍ ବେଟା ବି ପଲେଇ ଆସିଛେ ଆମର୍ ସାଙ୍ଗେ ଖାଇବାର୍ ଲାଗି ଚାଲ ଦେଖ ଇଟା ପଲେଇ ଆଇଲା ମୁଇଁ ଡାଲି ଦେଲି ମତେ ଚିକେନ୍ ଦେବାର୍ ଦେଇ କରୁଥିଲେ ନାଇଁ ନାଇଁ ମୁଇଁ ଚିକେନ୍ ନାଇଁ ଦିଏ ଆଉ ଦିଦି ତମେ ଚିକେନ୍ ଦିଅ ବୋଲି ଆଉ ତାହାକୁ ଚିକେନ୍ ଧରେଇ ଦେଲି ଆଉ ମୁଇଁ ଭାତ୍ ଆଉ ଡାଲ୍ ସବୁ ଦେଇ ସାରିଲୁଁ ସମସ୍ତେ ଖାଉଥିଲେ ଖାଇସାରିଲା ପରେ ଲାଷ୍ଟକେ ମୋର୍ ରିସାନ୍ ବେଟା ପଲେଇ ଆଇଲା ଯେନ୍ଟାକି ଇଟା ମୁଇଁ ବସିକିରି ମୁଟୁ ଆଉ ରିସାନ୍ ବେଟାକେ ଡାକିଲି ଖାଇବାର୍ ଲାଗି ଆଉ ମିସ୍ତ୍ରୀ ମାନଙ୍କର ସାଙ୍ଗେ ଆମେ ସମସ୍ତେ ଯାହା ଏମ୍ପ୍ଲୟ କାମ୍ କରୁଥିଲୁ ସମସ୍ତେ ମିଶିକିରି ଗୁଟେ ଜାଗାରେ ଖାଇନୁ ଭାଇ କାମ୍ଟା ଭାଇ ମସ୍ତ ଲାଗ୍ଲା ମସ୍ତ ବୋଲେ କାଣା ଜାନୁଛ ତ କଂକ୍ରିଟ୍ କାମ୍ କେନ୍ତା ଲାଗୁଥିବା ସେନ୍ତା ହିଁ ଭଲ୍ ଲାଗୁଛେ।